ଜଟଣୀରେ 60 ଫୁଟ ଉଚ୍ଚତାର ଶିବ ପାର୍ବତୀ ଧ୍ୟାନ ମୂର୍ତ୍ତି। ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବ ହରିରାଜପୁର ଜଟଣୀଠାରେ 60 ଫୁଟ ଉଚ୍ଚତା ବିଶିଷ୍ଟ ଶିବ ପାର୍ବତୀଙ୍କ ଧ୍ୟାନ ମୂର୍ତ୍ତି ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶହ ଶହ ଭକ୍ତ, ସ୍ଥାନୀୟର ସମସ୍ତ ନେତୃବୃନ୍ଦ ଏବଂ ଜଟଣୀର ପୂର୍ବତନ ବିଧାୟକ ବିଭୂତିଭୂଷଣ ବଳବନ୍ତ ରାୟ ଏବଂ ସୁଦର୍ଶନ ସୁନ୍ଦର ରାୟ, ମଳୟ ମହାନ୍ତି, ଅଧ୍ୟାପକ ବିଜୟ ପଣ୍ଡା ଇତ୍ୟାଦି ଯୋଗ ଦେଇଥିଲେ। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, P9 ନ୍ୟୁଜ୍ ଓଡ଼ିଆ।